ଦିନେ କ'ଣ ହେଇଛି ନା ଗୋଟେ ଡଙ୍ଗାରେ ବହୁତ ଜଣ ଯାତ୍ରା କରୁଥିଲେ। ହଠାତ୍ ସେଇ ସମୟରେ ପବନ ବତାସ ମାଡ଼ି ଆସିଲା, ମାନେ କଳା ଅନ୍ଧାର ପୁରା ମାଡ଼ି ଆସିଲା, ବର୍ଷା ବହୁତ ଜୋରରେ ଉଠେଇଲା। ଲୋକମାନେ ପୁରା ଭୟଭୀତ ହେଇଗଲେ, ସବୁ ହୋ ହାଲା କରି ପକେଇଲେ ପୁରା, ମାନେ କିଏ କିଏ କହୁଥାଏ ଆମେ ମରିଯିବୁ, କିଏ କହୁଥାଏ ଆମକୁ ବଞ୍ଚାଅ। ହଠାତ୍ ଜଣେ ସେ ଡଙ୍ଗାରେ ବାହାରିକି କହିଲେ, ଆରେ କିଛି ହେବନି, ବସ, ମୁଁ କହୁଛି କିଛି ହେବନି, ବସ, ମୁଁ ତୁମ ହାତ ଅନୁରୋଧ କରୁଛି, ମୁଁ କହୁଛି ମାନେ କିଛି ବି ହେବ ନାହିଁ, ବସନ୍ତୁ। ସମସ୍ତେ ତାଙ୍କ କଥା ଶୁଣି କହିଲେ, ଆପଣ କ'ଣ ଭଗବାନ? ଆପଣ କହିଲେ ହେବନି? ଆମେ ନଈ ମଝିରେ ଡଙ୍ଗାରେ ବସିଛୁ, ପବନ ବର୍ଷା ହେବ, ଆମେ ମରିଯିବୁ, ଆପଣ କୁହନ୍ତୁ କିଛି ହେବନି, କେମିତି ଆମେ ବିଶ୍ୱାସ କରିବୁ? ନାରେ ମୁଁ ଜ୍ୟୋତିଷ ବିଦ୍ୟା ଜାଣିଛି, ଆଗକୁ କିଛି ସେମିତି ହେବାର ନାହିଁ, ଏ ଜଷ୍ଟ ଏମିତି ହେବ, ପଳେଇବ। ଗୋଟେ ଲୋକମାନେ ତାଙ୍କ କଥା ବିଶ୍ୱାସ କରି ବସିଲେ। ଫାଇନାଲି ଡଙ୍ଗା ଆସି କୂଳରେ ଲାଗିଲା, ଲୋକମାନେ ସେଠୁ ଓହ୍ଲେଇଲେ। ତାକୁ ସମସ୍ତେ କହିଲେ କି ଆଉ ଯାଉ, ଧନ୍ୟବାଦ, ଆପଣଙ୍କ ଜ୍ୟୋତିଷ ବିଦ୍ୟା ପାଇଁ ଆମେ ଆଜି ବଞ୍ଚିଗଲୁ, ଆଉ ଆମେ ବହୁତ ଡରି ଯାଇଥିଲୁ, ଡରିକି ଆମେ ଅଧା ମରିଯାଇଥିଲୁ। ଗଲା, ସେ ଡଙ୍ଗାରେ ତା'ର ସାଙ୍ଗ ଗୋଟେ ହିଁ ଥିଲା, ସେ ଲୋକଟାର ସାଙ୍ଗ ହିଁ ଥିଲା। ସେ କହିଲା, ଆରେ ତୁ କେଉଁନ ପୁଣି ଜ୍ୟୋତିଷ ବିଦ୍ୟା ଜାଣିଲୁ? ମୁଁ ତୋ ସାଙ୍ଗରେ ଛୋଟବେଳୁ ଅଛି, ତୁ କେବେଠୁ ଏଗୁଡ଼ା ସବୁ ଜାଣିଲୁଣି? କହିଲୁ ମୋତେ ଟିକେ କହିଲୁ, କ'ଣ କେମିତି ଜାଣିଲୁ? ସେ କହିଲା, ଆରେ ମୁଁ କାହିଁ ଜ୍ୟୋତିଷ ବିଦ୍ୟା ଜାଣିବି? ଆରେ ତୁ ଭାବେ, ଯେଉଁ ଟାଇମ୍ରେ ଲୋକମାନେ ଜୋର ଚିଲେଇଲେ, ଯେଉଁ ରେଟ୍ରେ ସେଠି ସେମିତି ହେଲେ, ଯଦି ମୁଁ ତାଙ୍କୁ ସେଠି ମିଛ ନ କହୁଛି, ତାହେଲେ ବତାସ ଆସିବା ପୂର୍ବରୁ ହିଁ ସେମାନେ ମରିଯାଇଥାନ୍ତେ, ସେଠି ଡଙ୍ଗା ହିଁ ଓଲଟି ପଡ଼ିଥାନ୍ତା। ବୁଝିପାରିଲେ କି? ଆମେ ଯଦି କିଛି ଆଗକୁ ହେବାର ଅଛି ତ ହଉ, ଆମେ ଅପେକ୍ଷା କରିବା। ଆମେ ଆଗରୁ କାହିଁ ବିଚଳିତ ହେବା? ଆମେ ଆଗରୁ ଦେଖିଥିବା ଯେତେବେଳେ ପ୍ରୋବ୍ଲେମ୍ ଅଛି, ଆମେ ଆଗରୁ ଏଇଟା କ'ଣ ହେବ, ଇଏ ହେବ, ଆମେ ଭୟଭୀତ ହେଇଯାଉ, ଯେଉଁଟାକି ଆମ ପ୍ରତି ବହୁତ ବିପଦ ହୋଇଥାଏ। ନା, ଡରିବାର କିଛି ନାହିଁ। ମୋ କହିବାର କଥା ବୁଝିପାରନ୍ତି? ଯଦି ସେ ଭାଇ ଜଣକ ଏଠି ନିଜ ଜ୍ୟୋତିଷ ବିଦ୍ୟା ନ କହିଥାନ୍ତେ, ଲୋକମାନେ ତାଙ୍କ କଥା ମାନି ନଥାନ୍ତେ। ନ ମାନିଥିଲେ କ'ଣ ହେଇଥାନ୍ତା? ଅଧିକ ଭୟଭୀତ ହୋଇଥାନ୍ତେ। ଅଧିକ ଭୟଭୀତ ହେବା ଫଳରେ କିଏ ଡଙ୍ଗାରୁ ଡେଇଁ ପଡ଼ିଥାନ୍ତା ପହଁରିକି ଯିବା ପାଇଁ, କିଏ ସେଠି ଭୟରେ ବି ବେଳେବେଳେ ତା'ର ସେନ୍ସ ଚାଲି ଯାଇଥାନ୍ତା। କ'ଣ ହେଇଥାନ୍ତା? ଲାଷ୍ଟକୁ ସମସ୍ତେ ହଇରାଣ ପଡ଼ିଥାନ୍ତେ। ତେଣୁ ସେ ଲୋକର ଉପସ୍ଥିତ ବୁଦ୍ଧି ଆଉ ନିଜର ସାହସ ପାଇଁ ସମସ୍ତେ ବଞ୍ଚିପାରିଲେ। ସେମିତି ଆମେ ଯଦି କିଛି ପ୍ରୋବ୍ଲେମ୍ ଆସୁଛି, ତ ମୋ କହିବା କଥା, ପ୍ରୋବ୍ଲେମ୍ ତ ହେଇସାରିଲାଣି ନା, ଆଉ ଆମେ ଭାବିଲେ କିଛି କରିପାରିବା ବା କରିପାରିବାନି। ଶେଷ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବା, କ'ଣ ହେଉଛି କ'ଣ ନାହିଁ। ବୁଝିପାରିଲେ? ଜୟ ଜଗନ୍ନାଥ।